ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ପବିତ୍ର ଗୁରୁ ଦିବସ ଅବସରରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପ୍ରକୃତରେ ଜୀବନରେ ଆମର ଯାହା ଆମେ ଆରମ୍ଭ କରିଛେ, ଯାହା ଯେଉଁ ସ୍ଥାନରେ ଆମେ ପହଞ୍ଚିଛେ, ସେ ସ୍ଥାନ କେବଳ ଜଣେ ଗୁରୁଙ୍କ ପାଇଁ କେବଳ, କାହିଁକିନା ବିନା ଗୁରୁରେ ଆଗକୁ ବଢ଼ିବା ବହୁତ କଷ୍ଟକର। ଜୀବନରେ କର୍ମଗୁରୁ, ଧର୍ମଗୁରୁ ଏବଂ ଜନ୍ମଗୁରୁ ତିନୋଟି ପ୍ରକାର ଗୁରୁ ଥାନ୍ତି ଏବଂ ନିଜ ଜୀବନଶୈଳୀରେ ଯେଉଁମାନେ ଆଟାଚ୍ ହୁଅନ୍ତି, ଯେଉଁ ଯେଉଁମାନେ ସବୁ ଆସନ୍ତି, ସେମାନଙ୍କ ମଧ୍ୟରେ ଅନେକ ଗୁରୁ ଥାନ୍ତି ଯିଏକି ଆପଣଙ୍କ ଚରିତ୍ର ଗଠନରେ ସବୁଠାରୁ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ତେବେ ଚାଲନ୍ତୁ, ମୁଁ ମୋ ନିଜସ୍ୱ ଜୀବନ ବ୍ୟତୀତ ଆଉ କାହା ଉପରେ ବିଶ୍ୱାସ କରେ ନାହିଁ, କାହିଁକି ନା ନିଜ ଜୀବନରେ ଘଟୁଥିବା ଛୋଟ ବଡ଼ ଘଟଣା ହିଁ ଆମକୁ ଅନେକ ଶିକ୍ଷା ଦେଇଥାଏ। ଏଇ ଜୀବନ ଭିତରେ ଆମେ ଯାହା ସବୁ ଉପଲବ୍ଧ କରିଥାଉ, ଜୀବନଶୈଳୀ ଭିତରେ ଯାହା ସବୁ ଘଟିଥାଏ, ସେଇ ମଧ୍ୟରୁ ଅନେକ ଗୁରୁ ଆମ ଜୀବନ ସହିତ ଜଡ଼ିତ ଥାନ୍ତି। ଜନ୍ମଗୁରୁ ଯିଏକି ଆମକୁ ଜନ୍ମ ଦେଇଛନ୍ତି, ପିତା ମାତା, ତାଙ୍କ ପାଇଁ କୌଣସି ଶବ୍ଦ ନଥାଏ, ସେ ହେଉଛନ୍ତି ଜନ୍ମଗୁରୁ। ସେଇଭଳି କର୍ମଗୁରୁ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ଯେଉଁ କର୍ମ କରୁଥାଉ, ସେ ସମୟରେ ଅନେକ ଗୁଡ଼ିଏ ଗୁରୁ ଆସିଥାନ୍ତି, ସେମାନଙ୍କୁ କୁହାଯାଏ କର୍ମଗୁରୁ। ଏବଂ ଧର୍ମଗୁରୁ, ଯେମିତିକି ପ୍ରତ୍ୟେକଟି ଜୀବଜନ୍ତୁଙ୍କର ନିର୍ଦ୍ଦିଷ୍ଟ ଏକ ଧର୍ମ ରହିଛି, ମୋର ମଧ୍ୟ ଗୋଟିଏ ଧର୍ମ ରହିଛି। ମୁଁ ସନାତନ ଧର୍ମୀ ହିନ୍ଦୁ ଏବଂ ମୋର ଆରାଧ୍ୟ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ସେଥିପାଇଁ କି ମୁଁ ମୋର ନିଜର ଗୁରୁ ବୋଲି ଭାବେ ମହାପ୍ରଭୁ ଜଗନ୍ନାଥଙ୍କୁ। ନିଜ ଜୀବନଶୈଳୀକୁ ନେଇକି ବହୁତ କିଛି ଶିକ୍ଷା ମିଳିଥାଏ। ଯେମିତିକି ମୁଁ ମୋ ନିଜ କଥା ଆଜି ଆପଣଙ୍କୁ କହୁଛି। ପ୍ରକୃତିରେ ମୋର ଯାହା ପ୍ରମାଣପତ୍ର ଜନିତ ନାମ ରହିଛି ବିଦ୍ୟାଧର ବାରିକ, କିନ୍ତୁ ମୋର ପ୍ରକୃତ ନାଁ ହେଉଛି ମଧୁସୂଦନ ବାରିକ, ଯାହା ମୋର ଜନ୍ମରୁ ଦିଆଯାଇଥିଲା। ମଧୁସୂଦନ ଜୟନ୍ତୀ ଅବସରରେ ଜନ୍ମ ହୋଇଥିବାରୁ ମଧୁସୂଦନ ବାରିକ ବୋଲି ମୋ ନାଁ ଦିଆଯାଇଥିଲା, ବାପା ମା ଦେଇଥିଲେ। କିନ୍ତୁ ଏଇ ଯେଉଁ ବିଦ୍ୟାଧର ବାରିକ ନାମଟି ମୋର ପ୍ରାଥମିକ ଶିକ୍ଷୟିତ୍ରୀ ମଞ୍ଜୁଳା ପଟ୍ଟନାୟକ ଦେଇଥିଲେ। ସେ ଯେହେତୁ ନାଁରେ କିଛି ପରିବର୍ତ୍ତନର ଆବଶ୍ୟକ ଥିଲା, ସେଥିପାଇଁ ସେ ତାଙ୍କର ଏକ ଶ୍ରଦ୍ଧା ନାମ, ତାଙ୍କ ବାପାଙ୍କ ନାଁ ଯାହାକୁ ସେ ବହୁତ ଭଲ ପାଉଥିଲେ, ମୋ ନାଁ ଦେଇଥିଲେ ବିଦ୍ୟାଧର ବାରିକ ଏବଂ ସେଇଠାରୁ ମୋ ନାଁ ପରିବର୍ତ୍ତନ ହେଇକି ଆସିଥିଲା ବିଦ୍ୟାଧର ହୋଇଯାଇଥିଲା। ଉଚ୍ଚଶିକ୍ଷାରୁ ଧୀରେ ଧୀରେ ପାଠପଢ଼ା ସମୟରେ ବଢ଼ିଲା ବେଳେ ମୁଁ ହାଇସ୍କୁଲକୁ ଯାଇଥିଲି ଏବଂ ହାଇସ୍କୁଲରେ ମୋର ଗୁରୁ ଥିଲେ ଗୌରାଙ୍ଗ ଚରଣ ମହାନ୍ତି ମହୋଦୟ। ଗୁରୁଙ୍କ କଥା ଆଜି ବହୁତ ମନେ ପଡ଼େ, କାହିଁକି ନା ଆମେ ବହୁତ ଦୁଷ୍ଟାମି କରିଥିଲୁ ସେ ସମୟରେ, କିନ୍ତୁ ଗୁରୁ ଯେଉଁ ଆମକୁ ଶାସନ କରିଥିଲେ, ଆଜି ତ ଶାସନ ଉଠି ଯାଇଛି, ସେ ସମୟରେ ଯେଉଁ ଭଳିଆ ମାଡ଼ ମାରିଥିଲେ, ଶାସନ କରିଥିଲେ, ସିଏ ଆମ ପାଇଁକି ଗୋଟେ ଗୋଟେ ଶିକ୍ଷା। ଆଜି ତାଙ୍କରି ଶିକ୍ଷା ପାଇଁକି ଆମେ ବଢ଼ିଛୁ ଏବଂ ମଣିଷ ହେବାକୁ ଚେଷ୍ଟା କରୁଛୁ, ମଣିଷ ମଧ୍ୟ ହେଉଛୁ। ଯୁକ୍ତ ଦୁଇ ଶିକ୍ଷା ବେଳକୁ ବୈରାଗୀ ଚରଣ ପଟ୍ଟନାୟକ ମୋର ଗୁରୁ, ପ୍ରିୟ ଗୁରୁ ଭାବରେ ଥିଲେ ଏବଂ ରାଜା ମଧୁସୂଦନ ଦେବ କଲେଜରେ ମୁଁ ଯୁକ୍ତ ଦୁଇ ପାଠପଢ଼ା ଆରମ୍ଭ କରିଥିଲି। ଏହା ହିଁ ମୋ ଜୀବନର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା, ଯେଉଁଠିକି ମୁଁ ଯୁକ୍ତ ଦୁଇ ପରେ ପରେ ମୁଁ ITI କିଛି ସମୟ ପାଇଁ କରିଥିଲି। ଲକ୍ଷ୍ମୀକାନ୍ତ ପଟ୍ଟନାୟକ ସେ ସମୟରେ ମୋର ଗୁରୁ ଥିଲେ। ITI ପରେ ପରେ ମୁଁ ପୁଣି ଥରେ ଯୁକ୍ତ ତିନିକି ଆସିଥିଲି ଏବଂ ଯୁକ୍ତ ତିନି ପଢ଼ିବା ସମୟରେ ବିଜୟ ପଟ୍ଟନାୟକ ଥିଲେ ମୋର ମହର୍ଷି କଲେଜର ଜଣେ ଗୁରୁ, ବହୁତ ଭଲ ଗୁରୁ ଥିଲେ। ଏବଂ ସେହି ସମୟ ପରେ ପରେ ମୁଁ କିଛି ସମୟ ପାଇଁକି ବିରତି ନେଇକି ନୃତ୍ୟ ଶିକ୍ଷା ପାଇଁକି ଆଗ୍ରହ ପ୍ରକାଶ କରିଥିଲି, ଯିଏକି ମୋର ଓଡ଼ିଶୀ ନୃତ୍ୟ ଗୁରୁ ଥିଲେ ପୀତାମ୍ବର ବିଶ୍ୱାଳ ମହୋଦୟ ଏବଂ ମୋର ମଡ଼ର୍ଣ୍ଣ ଡ୍ୟାନ୍ସର ଗୁରୁ ଥିଲେ କୃଷ୍ଣଚନ୍ଦ୍ର ମହାରଣା ମହୋଦୟ। ଏହି ଶିକ୍ଷା ପରେ ପରେ ମୁଁ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ମଧ୍ୟ ଏଣ୍ଟ୍ରି କରିଥିଲି। ସେ ସମୟରେ ମୋତେ ଯିଏ ନେଇକି ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଏଣ୍ଟ୍ରି କରିଥିଲେ, ସେ ହେଉଛନ୍ତି ହର ପଟ୍ଟନାୟକ ମହୋଦୟ, ଯାହାଙ୍କ ପାଇଁକି ମୁଁ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଆଜ୍ ଏ କୋରିଓଗ୍ରାଫର ଭାବରେ କାମ କରିଥିଲି, ଶିଶୁ କଳାକାର ଭାବରେ କାମ କରିଥିଲି ଏବଂ ମୁଁ ସେଠି ପ୍ରତିଷ୍ଠା ନିଜର ନାଁ ଆରମ୍ଭ କରିଥିଲି। ଯୁକ୍ତ ତିନି ପାଠ ପଢ଼ୁଥିଲା ବେଳେ ମୋର ଜଣେ ପ୍ରିୟ ଗୁରୁ ଥିଲେ ଶଶାଙ୍କ ଚୂଡ଼ାମଣି। ସେ କି ବହୁତ ମାନେ ଏତେ ସ୍ନେହୀ, ଏତେ ଭଲ ଭାବରେ ପଢ଼ଉଥିଲେ, ଯାହାକି ନିଜର ଗୋଟେ ପିଲାକୁ ପାଠ ପଢ଼ାନ୍ତି ସେଇଭଳିଆ ସେ ତାଙ୍କର ଶିକ୍ଷା ଥିଲା। ଯାହାକି ଆଜିକା ସମୟରେ ଗୁରୁ ଶିଷ୍ୟ ରିଲେସନସିପ୍ ଯେମିତି ଅଟୁଟ ଆଉ ହେଇକି ନାହିଁ, ବିଭିନ୍ନ ଜାଗାରେ ବଦନାମ ବି ହେଉଛି, କିନ୍ତୁ ଆମ ସମୟରେ ଆମ ଗୁରୁ ଆମ ପାଇଁକି ଭଗବାନ ହିଁ ଥିଲେ। ଏହାପରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବା ଏବଂ ସାମ୍ବାଦିକତା ପାଠ ପଢ଼ିବା ପରେ ଅନେକ ଗୁରୁଙ୍କ ସହିତ ସଂସ୍ପର୍ଶରେ ଆସିଥିଲୁ। କିନ୍ତୁ ସେ ସମୟର ଯେତେବେଳେ ଗୋଟିଏ ପ୍ରୋଗ୍ରାମରେ ମୁଁ ମୋର ଯାହାଙ୍କୁ କୁହେ ମିଡ଼ିଆ ଗୁରୁ, ମୁଁ ଗୋଟେ ପ୍ରୋଗ୍ରାମରେ ଦେଖା ହେଇଥିଲି ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟଙ୍କ ସହିତ ଏବଂ ସେ ମୋତେ କହିଥିଲେ, ସାମ୍ବାଦିକତା କେବଳ ପାଠ ପଢ଼ୁଛ ନା ଏହାକୁ କର୍ମରେ ଲଗାଇବ? ସେ ସମୟରେ ମୁଁ ସାମ୍ବାଦିକତାକୁ ନେଇକି ଆରମ୍ଭ କରିଥିଲି ଜୀବନ ଏବଂ ମୋର ପ୍ରଥମେ ମୁଁ ତାଙ୍କରି ତତ୍ତ୍ୱାବଧାନରେ ସମ୍ବାଦରେ ମୋର ସାମ୍ବାଦିକତା ଜୀବନର ଆରମ୍ଭ କରିଥିଲି, ଯାହାକି ବିଗତ ଦିନରେ 13 ବର୍ଷ ବିତିଗଲାଣି ମୁଁ ସେଇ ଗୋଟିଏ ସଂସ୍ଥାରେ କାମ କରିଆସିଛି। ଏବଂ ମୁଁ ଭାବେ ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ ପଟ୍ଟନାୟକ ସାର୍ ହେଉଛନ୍ତି ମୋର ମିଡ଼ିଆ ଗୁରୁ। ଏବଂ ପରେ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଅନେକ ଗୁଡ଼ିଏ ଲୋକମାନଙ୍କ ସହିତ ସଂସ୍ପର୍ଶରେ ଆସିଛି। ଯେହେତୁ ସାମ୍ବାଦିକତା ସମୟରେ ଅନେକ ଗୁଡ଼ିଏ ଲୋକଙ୍କ ସହିତ ସମ୍ପର୍କ ବଢ଼ାଇବାକୁ ସୁଯୋଗ ମିଳିଯାଏ, ଭୁବନେଶ୍ୱରରେ ଅନେକ ଲୋକ ବାହାରୁ ଅତିଥି ଆସିଥାନ୍ତି। ସେହି ସମୟରେ ମୁଁ ସବୁଠୁ ଏତେ ଗୁଡ଼ିଏ ଲୋକଙ୍କ ସହିତ ମିଶିଛି ଯେ ସବୁଠୁ ଭଲ ମୁହୂର୍ତ୍ତ ହେଉଛି ଅବଦୁଲ କଲାମଙ୍କ ସହିତ ମିଶିବା। ଅବଦୁଲ କଲାମଙ୍କ ସହିତ ମିଶିବାରେ ଗୋଟେ ଅଲଗା ଚାର୍ମ ଥିଲା ଯେ ତାଙ୍କ କଥାକୁ ଲୋକ ଶୁଣିବା ପାଇଁକି ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତି ଏବଂ ତାଙ୍କର ପ୍ରତିଟି ଲାଇନ୍ରେ କିଛି ନା କିଛି ଶିଖିବାର ଥିଲା। ଏବଂ ଏମିତି ଅନେକ ଲୋକ ଭୁବନେଶ୍ୱରକୁ ଆସୁଥିବା ବାହାର ଲୋକ ଏବଂ ଓଡ଼ିଶାର ପ୍ରତିଷ୍ଠିତ ଲୋକମାନଙ୍କୁ ଆମେ ଶୁଣିବାର, ନିକଟରୁ ଶୁଣିବାର, ଦେଖିବାକୁ ଏବଂ ଶୁଣିବାକୁ ସୁଯୋଗ ପାଇଛୁ, because ମୁଁ ସାମ୍ବାଦିକତା ବୃତ୍ତିରେ ରହିଯାଇଥିଲି। ସେଥିପାଇଁକି ଆଗ ଧାଡ଼ିରେ ବସିକି ତାଙ୍କୁ ଶୁଣିବା ପାଇଁକି ବହୁତ ସୁଯୋଗ ମିଳିଥିଲା ଏବଂ ତାଙ୍କ ଶୁଣିବାରୁ ବହୁତ ଜ୍ଞାନ ଆହରଣ ମିଳିଥିଲା। ସାମାଜିକ କ୍ଷେତ୍ରରେ ମୋର ପୁନର୍ବାର ଆଉ ଏକ ସଂସ୍ଥା ସହିତ ମୁଁ ଜଡ଼ିତ ରହିଥିଲି। କିଟ୍ କିସ୍ ପରିବାର ସହିତ ସାମିଲ ହେଲି ଏବଂ ତାଙ୍କ ପରିବାରରେ ମିଶିବା ପରେ ମୁଁ ଜାଣିଲି ଜୀବନରେ ଆପଣ ଯେତେ ଯାହା କରନ୍ତୁ, କିଛି ଅନ୍ୟଙ୍କ ପାଇଁ ଯଦି କିଛି ନ କଲେ ତାହେଲେ ଜୀବନର ମୂଲ୍ୟ କିଛି ନୁହେଁ କହିଲେ ସମାନ। ସେଥିପାଇଁ କି ସମାଜ ସେବାର ଗୁରୁ ବୋଲି ମୁଁ ଭାବେ ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟଙ୍କୁ, because ତାଙ୍କ ପାଇଁକି ହିଁ ସମାଜ ସେବା କ୍ଷେତ୍ରରେ ମୁଁ ପ୍ରବେଶ କରିଥିଲି ଏବଂ ଆର୍ଟ ଅଫ୍ ଗିଭିଂ ଗୋଟିଏ ଜିନିଷକୁ ଓଡ଼ିଶା ବ୍ୟାପୀ ଏପର୍ଯ୍ୟନ୍ତ ମୋ ନିଜସ୍ୱ ଅନୁଷ୍ଠାନ କଳିଙ୍ଗ ସିନେ ଆର୍ଟ ଫାଉଣ୍ଡେସନ୍ ଦ୍ୱାରା ମୁଁ ବଜାୟ ରଖିଛି ଏବଂ ଏହା ମୋତେ ଓଡ଼ିଶାରେ ପରିଚୟ ଦେବା ପାଇଁକି ଏକ ମାଧ୍ୟମ ପାଲଟିଛି। ସାମ୍ବାଦିକତା କ୍ଷେତ୍ରରେ ଯେତେବେଳେ ମୁଁ ପ୍ରଥମେ ମୋର ଜୀବନ ଷ୍ଟାର୍ଟ କଲି, ସେ ସମୟରେ ସମ୍ବାଦରେ ଯିଏ ସମ୍ପାଦକ ଥିଲେ ଗୋପାଳକୃଷ୍ଣ ମହାପାତ୍ର ମହୋଦୟ, ତାଙ୍କ ପରେ ଆସିଲେ ବାମପଦ ତ୍ରିପାଠୀ ମହୋଦୟ ଏବଂ ବର୍ତ୍ତମାନରେ ଯିଏ ଅଛନ୍ତି ଅରବିନ୍ଦ ଦାସ ମହୋଦୟ, ଏ ସମସ୍ତଙ୍କ ସହିତ ଗୋଟେ ଏତେ ସୁନ୍ଦର ସମ୍ପର୍କ ମୋର। ମୁଁ ଭାବେ ବୋଧ ହୁଏ ତ ତାଙ୍କର ଗୋଟେ ପିଲା, ସେମାନେ ମୋତେ ଗାଇଡ଼ କରନ୍ତି ଏବଂ ଏଇଭଳି ଜୀବନଟିକୁ, ସାମ୍ବାଦିକତା ଜୀବନକୁ ଏଇଭଳି ନେଲେ କେମିତି ଜଣେ ଭଲ ସାମ୍ବାଦିକ ହେଇପାରିବ, ସେଥିପାଇଁ ସେମାନେ ମଧ୍ୟ ମୋର ଗୋଟେ ଗୋଟେ ନିଶ୍ଚିତ ଭାବରେ ଭଲ ଗୁରୁ। ଏବଂ ସେଇ କ୍ଷେତ୍ରରେ କାମ କରୁଥିଲା ବେଳେ ପ୍ରଦୀପ୍ତ ସ୍ୱାଇଁ ହୁଅନ୍ତୁ, ମନୋରଞ୍ଜନ ହୁଅନ୍ତୁ, ରେଡ୍ଡି ଭାଇ ହୁଅନ୍ତୁ, ଆଲୋକ ହୁଅନ୍ତୁ, ଅରିନ୍ଦମ ହୁଅନ୍ତୁ, ଅପର୍ତ୍ତି ଭାଇ ହୁଅନ୍ତୁ କି ଅଶୋକ ପଣ୍ଡା ହୁଅନ୍ତୁ, ସଞ୍ଜୀବ ଦାଦା ହୁଅନ୍ତୁ କି ପ୍ରହ୍ଲାଦ ଦାଦା ହୁଅନ୍ତୁ, ସଞ୍ଜୀବ ଭାଇ ହୁଅନ୍ତୁ, ଏମାନେ ବହୁତ ଗୁଡ଼ିଏ ଲୋକ ଅଛନ୍ତି ମୋ ମିଡ଼ିଆ ଲାଇନ୍ରେ ଯେଉଁମାନଙ୍କଠୁ ମୁଁ ବହୁତ କିଛି ଶିଖିବାକୁ ପାଇଛି ଏବଂ ସେମାନେ ସମସ୍ତେ ମୋ ପାଇଁ ଜଣେ ଜଣେ ଗୁରୁ ଅଟନ୍ତି। ଏ ସହିତ ମୁଁ ଯେତେବେଳେ ଗୋଟେ ଅନୁଷ୍ଠାନ ସହିତ ଜଡ଼ିତ ହେଲି, ସେଠାରେ ମୋତେ ବହୁତ ଗୁଡ଼ିଏ ଲୋକ ମିଳିଲେ। ସେମାନଙ୍କ ମଧ୍ୟରୁ ଶ୍ରଦ୍ଧାଞ୍ଜଳି ଦିଦି ହୁଅନ୍ତୁ, ସ୍ମିତା ଦିଦି ହୁଅନ୍ତୁ, ରତ୍ନାକର ପତି ସାର୍ ହୁଅନ୍ତୁ, ପ୍ରମୋଦ ସାର୍ କି ପ୍ରଶାନ୍ତ ସାର୍ କି ବସନ୍ତ ବେହେରା ସାର୍ ହୁଅନ୍ତୁ ଏବଂ ମୋର ଅତି ସ୍ନେହୀ ସେ ଅନୁଷ୍ଠାନର ପି କେ ଦାସ ସାର୍ ହୁଅନ୍ତୁ, ଏମାନଙ୍କ ସହିତ ଗୋଟେ ଅଲଗା ସମ୍ପର୍କ। ସାମାଜିକ କ୍ଷେତ୍ରରେ କାମ କରିବା, ସମାଜ ପାଇଁ କିଛି ଭଲ କାମ କରିବା, ଏସବୁ ପାଇଁକି ନିଶ୍ଚିତ ଭାବରେ ମୋତେ ସେଠି କିଛି ନା କିଛି ପ୍ରେରଣା ମିଳିଛି। ଏ ସମସ୍ତେ ମୋର ଜଣେ ଜଣେ ଗୁରୁ ଅଟନ୍ତି। ଜୀବନଶୈଳୀ ଭିତରେ ସବୁବେଳେ ମାର୍ଗଦର୍ଶକ ବୋଲି ଜଣେ ଥାଆନ୍ତି, ସିଏ ବି ମୋ ଲାଇଫ୍ରେ ଜଣେ ଆସିଛନ୍ତି, ଯିଏକି ମୋତେ ଜର୍ଣ୍ଣାଲିଜିମ୍ କ୍ୟାରିୟର 2006ରୁ ଆରମ୍ଭ ସମୟରୁ ମୋତେ ଇନୋଭେଟିଭ୍ କରିଥିଲେ ଓଡ଼ିଶାରେ। ସେ ହେଉଛନ୍ତି ସୁଶାନ୍ତ ଦାସ ମହୋଦୟ, ଯିଏକି ପ୍ରତିଦିନ ମୋତେ ମୋର କେଉଁଠି ଭୁଲ ଭାଲ ହେଇଗଲେ ମୋତେ କୁହନ୍ତି କଲ୍ କରିକି, ଏବଂ ସିଏ ମଧ୍ୟ ଜୀବନରେ ଜଣେ ଭଲ ଗୁରୁ ହୋଇପାରିଛନ୍ତି ମୋ ପାଖରେ। ପ୍ରଶାସନିକ କ୍ଷେତ୍ରରେ ଅନେକ ଲୋକ ଅଛନ୍ତି ଯେଉଁମାନଙ୍କ ନାଁ କିଞ୍ଚିତ କହିଲେ ହେବ ନାହିଁ। ବହୁତ ଲୋକ ଅଛନ୍ତି ଯେଉଁମାନେ ମୋ ଲାଇଫ୍ରେ ଆସିଛନ୍ତି, ସେ ଆଜି ବରିଷ୍ଠ ପ୍ରଶାସନିକ ହେଇପାରିଛନ୍ତି, ବରିଷ୍ଠ ପୋଲିସ ଅଧିକାରୀ ହେଇପାରିଛନ୍ତି। ସେମାନେ ଏମିତି ଅନେକ ଲୋକ ଅଛନ୍ତି, ସେମାନଙ୍କୁ ମୋ ପାଇଁ ସମସ୍ତେ ଗୋଟେ ଗୋଟେ ମାର୍ଗଦର୍ଶକ ବା ଗୁରୁ କହିଲେ ଚଳିବ। ବିଷ୍ଣୁ ମିଶ୍ର ହୁଅନ୍ତୁ, ଯୁଗଳ କିଶୋର ଦାସ ହୁଅନ୍ତୁ କି ଜଗନ୍ନାଥ ପ୍ରଧାନ ହୁଅନ୍ତି, ଏମାନେ ଆଜି ବରିଷ୍ଠ ପୋଲିସ ଅଧିକାରୀ, କିନ୍ତୁ ଏମାନେ ମଧ୍ୟ ମୋ ଲାଇଫ୍ରେ ଗୋଟେ ଗୋଟେ ମାଇଲ ଖୁଣ୍ଟ ସୃଷ୍ଟି କରିଛନ୍ତି। ଏମାନଙ୍କର ପ୍ରେରଣା ମୋ ପାଇଁକି ଆଜି ଗୋଟେ ଗୋଟେ ଆଶୀର୍ବାଦ ପାଲଟିଛି। ଏହା ସହିତ ଅନେକ ଲୋକ ଅଛନ୍ତି ଯେମିତିକି ସଞ୍ଜୀବ ଭାଇ, ଆଲୋକ ଭାଇ, ଦୀପକ ଭାଇ, ଏମାନେ ସମସ୍ତେ ସବୁ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି, ଆଜି ପ୍ରଶାସନିକ ପୋଲିସ କ୍ଷେତ୍ରରେ ମଧ୍ୟ ଅଛନ୍ତି। ଏମାନେ ମଧ୍ୟ ମୋ ସମୟରେ ମୋତେ ବହୁତ ଗୁଡ଼ିଏ ଶିକ୍ଷା ଦେଇଛନ୍ତି। ସେ ସମସ୍ତେ ମୋ ପାଇଁ ଜଣେ ଜଣେ ଗୁରୁ ଅଟନ୍ତି। ସମସ୍ତ ଗୁରୁଙ୍କୁ ଆଜି ଗୁରୁ ଦିବସରେ ମୋ ତରଫରୁ ଜୟ ଜଗନ୍ନାଥ, ଆପଣମାନଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଛି। ଏବଂ ସବୁଠୁ ବଡ଼ କଥା ହେଲା ଜୀବନଶୈଳୀ ଭିତରେ ଆମେ ଯେମିତି ପ୍ରଥମେ ମୁଁ କହିଲି, ଆମକୁ ଜନ୍ମଗୁରୁଙ୍କୁ, କର୍ମଗୁରୁଙ୍କୁ ଏବଂ ଧର୍ମଗୁରୁଙ୍କୁ ସବୁବେଳେ ନମନ କରିବାକୁ ପଡ଼ିବ। ଧର୍ମଗୁରୁ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ତାଙ୍କୁ ଛାଡ଼ିକି ତ ଜୀବନର କିଛି ମୂଲ୍ୟ ନାହିଁ। କର୍ମଗୁରୁ ଯିଏକି ମୁଁ ମୋ କର୍ମଗୁରୁ ବାଛି ନେଇଛି ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ ଏବଂ ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟଙ୍କୁ। ସେମିତି ଆମର ଜନ୍ମଗୁରୁ ଆମର ପିତାମାତା। ତ ଆମେ ଯଦି ଆମ ଗୁରୁମାନଙ୍କ ପ୍ରତି ଭଲ ପାଇବା, ସ୍ନେହ ଶ୍ରଦ୍ଧା ରଖିବା, ତାହେଲେ ଜୀବନରେ ଡେଫିନେଟଲି ଜଣେ ଭଲ ମଣିଷ ହେବା, ଏବଂ ଭଲ ମଣିଷ ହେବାଠୁ ଡେଫିନେସନ୍ ଆଉ କିଛି ନାହିଁ। ଆଜି ମୁଁ ଏଇ ପବିତ୍ର ଗୁରୁ ଦିବସ ଅବସରରେ ମୋ ସମସ୍ତ ଗୁରୁମାନଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଛି। ଜୟ ଜଗନ୍ନାଥ।